ଦେଖନ୍ତୁ ଏଗାର ତାରିଖରେ କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛି। ବିଧାୟକ ଦଳର ବୈଠକ ହେବ। ମାନନୀୟ ରାଜନାଥ ସିଂ ଆସିବେ, ଭୂପେନ୍ଦ୍ର ଯାଦବ ଆସିବେ। ଏ ବିଷୟ ସମସ୍ତ ବିଧାୟକମାନଙ୍କୁ ଅବଗତ କରାଯାଇଛି, କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଯାଇଛି। ସେଇଠାରେ ନିର୍ଣ୍ଣୟ ହେବ ଯେ କିଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେବ, କିଏ ମଙ୍ଗ ଧରିବ। ନାଇଁ, ଏ ହେଉଛି ଭାରତୀୟ ଜନତା ପାର୍ଟିର ପରମ୍ପରା। ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମହତ୍ତ୍ୱ କେତେ ଅଛି, ଏବଂ କାର୍ଯ୍ୟକର୍ତ୍ତା ଯେତେବେଳେ ବିଧାୟକ ନିର୍ବାଚିତ ହୋଇଯାଏ, ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହୋଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ। ଆକଳନ କରିବେ, ସବୁ ବିଷୟକୁ ଅନୁଧ୍ୟାନ କରିବେ ଯେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା, ମାନେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବିଶ୍ୱାସ ରହିବା କଥା, ଓଡ଼ିଶା ବିଷୟରେ ବିଶ୍ୱାସ ରହିବା କଥା, ସେ ପ୍ରକାର ବ୍ୟକ୍ତି ହିଁ ହେବା କଥା। ସେ ଦୃଷ୍ଟିରୁ ମୋର ଯଦି ଚର୍ଚ୍ଚା ହୋଇଥାଇପାରେ, ମୁଁ ନିଶ୍ଚିତ ଭାବରେ ମୋର ଅଧିକାରୀମାନଙ୍କ ପାଖରେ ମୁଁ କୃତଜ୍ଞ ରହିବି। ଦଳିତ ଆଦିବାସୀ ଚେହେରା ବୋଲି ବି ଚର୍ଚ୍ଚା ହେଉଛି, ସେ ହିସାବରେ ନି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଆଦିବାସୀ ଦଳିତମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦେବୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶାସନକାଳ ଭିତରେ 7ଟି ପ୍ରଦେଶରେ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛୁ, ଏ ସୌଭାଗ୍ୟ ଦୀର୍ଘ ସମୟ କଂଗ୍ରେସ ଶାସନ କଲାପରେ ବି ମିଳିନଥିଲା। ସେଇ ଦୃଷ୍ଟିରୁ ଯଦି ଏଠି ବି ଯଦି ଓଡ଼ିଶା ପ୍ରଦେଶରେ ବି ଯଦି ଜଣେ ଆଦିବାସୀ ଦଳିତମାନଙ୍କ ଭିତରେ ଯଦି ହେବ, ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଜଣାଇବୁ। ଏବଂ ଯେଉଁ ଆଧାରରେ ଓଡ଼ିଶାର ଜନସାଧାରଣ ଭୋଟ ଦେଇଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ, ସେମା ଓଡ଼ିଶାର ବିକାଶ ପାଇଁ, 4.5 କୋଟି ଜନତାଙ୍କର ଉନ୍ନତି ପାଇଁ, ଓଡ଼ିଶା ମାଟିର ଉନ୍ନତି ପାଇଁ କାମ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।